ଅନେକ ଦିନର ଅପେକ୍ଷାର ଅନ୍ତ ଘଟିଛି। ଏବେ ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସୁଛି ଆପଣଙ୍କର ପ୍ରିୟ ଯୋଡ଼ି ସିଦ୍ଧାନ୍ତ ଏବଂ ରଚନା ବାନାର୍ଜୀଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ରକ୍ତ ଚିହ୍ନେ ରକ୍ତକୁ। ଏହି ସିନେମାର ସମ୍ପୂର୍ଣ୍ଣ ସୁଟିଂ ଶେଷ ହୋଇସାରିଲାଣି, ଆଉ ମାତ୍ର କିଛି ଏଡ଼ିଟିଂର ବାକି ରହିଛି। ଏଡ଼ିଟିଂ ପରେ ପରେ ଆସନ୍ତା ସେପ୍ଟେମ୍ବର 15 ତାରିଖରେ ରିଲିଜ୍ କରିବାକୁ ଧାର୍ଯ୍ୟ କରାଯାଇଛି। ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି।